ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଧୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ବୁଧବାର ଠାରୁ +3 ଦ୍ୱିତୀୟ ବର୍ଷ ପିଜି ଏବଂ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ ବୋଲି ଶିକ୍ଷା ବିଭାଗରୁ ଖବର ଆସିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବୁଧବାର ଠାରୁ ଖୋଲିବ ରାଜ୍ୟର ସମସ୍ତ +3 ଦ୍ୱିତୀୟ ବର୍ଷ ପିଜିର ପ୍ରଥମ ବର୍ଷ କ୍ଲାସ୍ ଖୋଲିବ ବୋଲି ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ କ୍ଲାସ୍ ଖୋଲିବାକୁ ନିର୍ଦ୍ଦେଶ ସହିତ ଛାତ୍ରଛାତ୍ରୀମାନେ କିଭଳି ହଷ୍ଟେଲରେ ସୁରକ୍ଷିତ ଭାବେ ରହିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଫେବୃଆରୀ 10 ତାରିଖରୁ +3 ଦ୍ୱିତୀୟ ବର୍ଷ ପିଜି ଏବଂ ପ୍ରଥମ ବର୍ଷ ପାଇଁ କଲେଜରେ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ ଫେବୃଆରୀ 8 ତାରିଖରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ତା ସହିତ ହଷ୍ଟେଲ ମଧ୍ୟ ଖୋଲି ସାରିଛି। ସେହିପରି ସମସ୍ତ ଶ୍ରେଣୀଗୃହ ଏବଂ ହଷ୍ଟେଲରେ କୋଭିଡ 19 ନିୟମାବଳୀ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଏବଂ ଲାବୋରେଟୋରୀ ସହ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବା ପାଇଁ ସରକାରଙ୍କର ନିଷ୍ପତ୍ତି ରହିଛି ଏବଂ ହାତକୁ ଧୋଇବା ତା ସହିତ ସାନିଟାଇଜ ବାଧ୍ୟତାମୂଳକ ବୋଲି ସରକାର କହିଛନ୍ତି।